এই বাপি ভাই କାଇଁ କାଇଁ ଓ ବାପି ଭାଇ ଇଆଡ଼େ ଆସ ଆସ। ହଁ ହଁ ଯାଉ ଯାଉ କ'ଣ ଆଜି କାମ ଫାମ ନାହିଁ? ଲକଡାଉନରେ କୁଆଡ଼େ ଯିବା କିଛି କାମ ଫାମ ନାହିଁ ଏମିତି ବୁଲୁଛି ଆଉ କ'ଣ ଚାଲୁନ ମାଛ ଫାଛ ଧରିବା ଆଉ କ'ଣ କରିବା? ମାଛ ଧରିବା ମାଛ ଚାଲୁନ ଯିବା ମାଛ ଫାଛ କ'ଣ ଧରିବା ହେଲେ କ'ଣ ଗୋଟେ ହବ ଆଉ ଚାଲ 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 Enemies ahead! Let's go! କାଲି ଶଳା ଏତେ ମାଛ ଥିଲା ଆଜି କ'ଣ ବାଜୁନାହାନ୍ତି କି? ହଁ ଅଛି ଗୋଟେ ଅଛି। ମାଇ ଚୁଙ୍ଗୁଡିଟା ନା କ'ଣ ଭାଇ ଧଇଲି। ଛି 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 ଭାଇ କ'ଣ ଭିତରେ ପିନ୍ଧୁନ? ମାଛ ନ ଦେଖି ମୋର କ'ଣ ଧରୁଛି ସେ ମତେ ମାଛ ଭଳିଆ ଲାଗିଲା। ହେଇ ଗୋଟା ବଡ଼ ଚୁଙ୍ଗୁଡିଟା ମଣିଷ ଭଳିଆ ଗୋଡ଼ ଦିଟା ଚକ ଭଳିଆ ମୋଟା ହୁଡ଼ାନା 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 ଭାଇ ବଡ଼ ମାଛଟା। ଆବେ ମାଛ ପଛ ଆରେ ତାକୁ ଗଛ କ'ଣ କହିଲାନି ବାହାର କରେ କାଢ଼ବେ। ଭାଇ ଛି ମତେ ମାଇ ଲାଗେ ଆରେ ହେଇ ତୁ ଏଇଠି ବଇଛୁ ମୁଁ ସାଡେ ଦୁନିଆ ସାରା ଖୋଜୁଛି। କାଇଁ ମୁଁ ଏମଏଲଏ ନା ସରପଞ୍ଚ ତୁ କ'ଣ ଚାରିଆଡ଼େ ମୁଁ ଏଇଠି ବା ବଇଛି କ'ଣ କହିବା କଥା କହ ତୁ କାଲି ଏମିତି କ'ଣ ଭାଉଜ ସହିତ ବ୍ୟବହାର କରିଛୁ? କାଇଁ ନାଇଁ ତ ନାହିଁ ତ ତୋ କଥାଟା ଠିକ୍ ନାହିଁ ଆଉ ତୋ କଥାଟା ଠିକ୍ ନାହିଁ ତୁ କହିଲୁ ତୋ ବାପା ଯିଏ ମୋ ବାପା ସିଏ ହଁ ହଁ ମୋ ମୋ ତୋ ମା ଯିଏ ମୋ ମା ସିଏ ନିଶ୍ଚୟ ନିଶ୍ଚୟ ଠିକ୍ ଠିକ୍ ଠିକ୍। ମୋ କହିବା କଥା ତୋ ସ୍ତ୍ରୀ କାହିଁ ମୋ ସ୍ତ୍ରୀ ନ କାହା ସହିତ କେମିତି ବ୍ୟବହାର କରନ୍ତୁ ତୁ ହିସାବ ଜାଣିନୁ? ହିସାବ ମୁଁ ବା ଗଣିତ ପୁରା ଫାଷ୍ଟ ମୁଁ ଯଦି ଥରେ ହିସାବ କରିବି ଦିମାଗ ଖରାପ ହେଇଯିବ ପଚାର କ'ଣ ପଚାର ଆଚ୍ଛା ପଚାରିବି। ଆଚ୍ଛା ତମେ ସାଙ୍ଗମାନେ ସବୁ ଅଛ ମତେ ଗୋଟେ କଥା କୁହ। ଆଚ୍ଛା କହ ତୋ ସାଙ୍ଗକୁ ତୁ 40 ଟଙ୍କା ଦେଇଛୁ ତୋ ସାଙ୍ଗ ତୋତେ 20 ଟଙ୍କା ଫେରେଇଲା ଆଉ କେତେ ରହିଲା କହିଲୁ? ମୋ ପଇସା ମୁଁ ତାକୁ କାହିଁକି ମୋ 20 ଟଙ୍କା ମୁଁ ରଖିବି ରାଣୀ ଛୁଆକୁ ପାରି ହବନି। ଆବେ ତୁ ବା କହିଥିଲୁ ତୋ ବାପା ଯିଏ ତା ବାପା ସିଏ ତୋ ମା ଯିଏ ତା ମା ସିଏ
ତୋ ସ୍ତ୍ରୀ କି ସିଏ ଯଦି ଟିକେ ଆଖେଇଲା ତୋର କ'ଣ ଫାଟୁଛି? ଠିକ କଥା ତୁ ବେକାରିଆଟା ଆଉ ଶଳାକୁ ମାଡ଼ ହିସାବରେ ସେ ମୋ ସ୍ତ୍ରୀ ତାର କ'ଣ ହବ? ତୁ ମାଇକୁ ଶଳା ନାମ ନ କହୁନ ବୁଝାଇବି। ଏମିତି କହୁନୁ ଆଉ ଭାଇ ଆଇଲ ଟିକେ। ମନେ କର ତମେ ଗୋଟେ ଝିଅକୁ ଭଲ ପାଉଛ। ନାଳୁଆଟା ହେ ଆଗେ କଥାଟା ଶୁଣ। ତମେ ଗୋଟେ ଝିଅକୁ ଭଲ ପାଉଛ, ଦିଟା ଚକଲେଟ୍ ନେଇ ଗଲ। ଗୋଟେ ତାକୁ ଦେଲ ଆଉ ଗୋଟେ ତା ସାଙ୍ଗକୁ ଦେଲ। ୟୁଜଲେସ୍ ଫେଲୋ। ମୁଁ ଭାଇ ଦିଟା ଚକଲେଟ୍ ତାକୁ ଗୋଟା ଦେବି ତାକୁ ଗୋଟା ଦେବି। ମୁଁ କ'ଣ ବାଣ୍ଟିଆକୁ କିଣିଛି? ଆବେ ଗୋଟା 150 ଟଙ୍କିଆ କିଣିବି ଡାଇରେକ୍ଟ ନେଇକି ଦେବି। ମତେ କହୁଛି ଇଏ ନନ୍ସେନ୍ସ। ତୁ ବି ବେକାରିଆଟା। ମୁଁ ଏଠି ରହିବିନି ଭାଇ। ମୁଁ ଚାଲିଲେ ଚାଲିଲି ଭାଇ। ଭାଇ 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 ଶୁଣେ ଭାଇ ଭାଇ। ରାଣ୍ଡି ପୁଅ ଯାକ ମୁଁ ମାଗିନି ଘୁରେଇବ। ରାଣ୍ଡି ପୁଅ ମାରିଦେଲା ରେ। ଆବେ ବମ୍ ପକଉଛୁ, ଦମ ଅଛି ଛାତିରେ ବମ୍ ପକା। ରାଣ୍ଡି ପୁଅ ଆବେ ଗାଡ଼ି ଚକା ଫାଟି ଯାଇଛି। କହିଲା କ'ଣ ରାଣ୍ଡି ପୁଅ। ସରପଞ୍ଚକୁ ଡାକିଛି। ସରପଞ୍ଚକୁ କ'ଣ ଡାକିଛି? ସ୍ତ୍ରୀ କତିକି ଗଲେ ଏତେ କଷ୍ଟ ମୁଁ ଜାଣିନଥିଲି। ଯାହା ଦେଖିବା କରିବ। ଭାଇ ଏତେ ଡେରି ହେଲାଣି କ'ଣ କେହି ଆସିନାହାନ୍ତି? ହଁ ଟାଇମ୍ ତ ହେଇଗଲାଣି। ଏଠିକି ଆଇଲୁ। ଆରେ କୁଆଡ଼େ ଗଲେ? ତୋ ଘରେ ଗଳି ନା ତ? ଛୁଆ ମୋ ଘରେ ପଶିନାହାନ୍ତି। କଜଳପତି ଭଦ୍ର ଲୋକ ଦେଖି ଯାଉଛି। ରାଣ୍ଡି ପୁଅ ତ କଷ ଛଡ଼। ଏଇ ଦେଖ ଏଇମାନେ ଏ ମାଡ଼ ଦରକାର। ସେମାନଙ୍କର କିଛି କାମ ଧନ୍ଦା ନାହିଁ, ଏଇଆ କରୁଛନ୍ତି। ତମ 3 ଜଣ ନାଁରେ ଏତେ କମ୍ପ୍ଲେନ୍? ଏଇମାନେ କ'ଣ ହଉଛି ଏସବୁ? ସାଙ୍ଗସାଥି ହେଇ ବୁଲୁଛ, ସାଙ୍ଗସାଥି ହେଇ ମାଛ ଧରୁଛ। ମୁଁ ଶୁଣିଲି କୁଆଡ଼େ କାଲି ରାତିରେ ତୁ ତା ଘରେ କହିଥିଲୁ। ଏଇ ବଇଦେଲା ବା। ସିଏ ତା ସ୍ତ୍ରୀ ମୋବାଇଲ ହଟସ୍ପଟ ଭାବୁଛ କି? ଯିଏ ନାହିଁ ସିଏ କନେକ୍ଟ କରୁଛ। ଖାଲି ତ କନ ହଉଛି। ଓହୋ ତମେ ତାକୁ ପଚାର, ମୁଁ କିଛି କହିବି କି? ଏ 3 ଜଣ ପକ୍କା ମାଡୁଆ। ଇଏ ନମ୍ବର 1, ନମ୍ବର 2, ସେ ନମ୍ବର 3। ତାଙ୍କ ନାଁରେ ଜମାକାରୀ କେସ୍ ଦବା କଥା। ଏଇ ଶଳଟି ସବୁ ଶିଖଉଛି। ଆସ ସମସ୍ତଙ୍କ ଆଗରେ ତୁ ସତ ମାନେ ବୁଝିଲୁ। ତା ସ୍ତ୍ରୀ କାକା ମୁଁ ଖାଲି ଟିକେ ଛୁଇଁବାକୁ ଚେଷ୍ଟା କରିଥିଲି କିନ୍ତୁ କେବେ ସଫଳ ହେଇନି। ୟାକୁ ପଚାରନ୍ତୁ, ଏଇ ଶଳାଟି ସବୁ ଜାଣିଛି। ଆରେ ମୁଁ ଥରେ ଯାଇଥିଲି ମୁଁ ଛୁଁ ଶଳାଟା ପଶି ଆସିଲି। ଏଇ ଶଳାଟା ମତେ ପଠେଇଦେଲା। ତୋ ସ୍ତ୍ରୀ ଉପରେ ତୋର ଏତେ ଲୋଭ, ତୁ ତାକୁ ଲୁଙ୍ଗି ତଳେ ପୁରା ରାତିରେ ଜହ୍ନ ଦେଖା। ତୋ ସ୍ତ୍ରୀ ତୋ ପାଖରେ ଥାଉ। ଚାଲ ଭାଇ ଚାଲ। ଆସ ଏଠିକି ଆସ। ମୁଁ ଗୋଟେ ସରପଞ୍ଚ ବଇଛି, ଏଠି ସବୁ ଲୋକ ବଇଚିନି। ଗୋଟେ ମିଟିଂ ହେଉଛି, ନ୍ୟାୟ ହେଉଛି, ନ୍ୟାୟ କରିବି। ଆସ ଏଠିକି ଆସ।
ଆଜିଠୁ ନାରୀମାନଙ୍କୁ ସମ୍ମାନ କର, ପର ସ୍ତ୍ରୀ ଉପରେ ନଜର ପକାଅନି, ଭାଉଜ ଭଉଣୀ ମା ଭଳିଆ ସମସ୍ତଙ୍କୁ ଦେଖ। ଭୁଲ ମାଗ, ଯାହା ହେଇଛି କି ଆମର ଆଉ ଏମିତି ଭୁଲ କରିବୁନି, କ୍ଷମା କରିଦିଅ, ଭୁଲ ମାଗ। 3 ଜଣ ଯାକ ଭୁଲ ମାଗ। ଭାଉଜକୁ ଯାଇ ମାଗିବୁ ଭାଉଜକୁ ବି ମାଗିବୁ ମତେ ବି ଭାଇ ଭୁଲ ହେଇଯାଇଛି ଭାଇ।